ଆଜି ସକାଳୁ ସକାଳୁ ଆସିଯାଇଛି ଆମ ପାଖକୁ ଗୋଟେ ଅଲ୍ଟୋ 800 ଗାଡ଼ିର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ ଚାରିପଟ ଡ୍ୟାମେଜ୍ ଅଛି। ଜୟ ଜଗନ୍ନାଥ ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ଭାଇ ଆମ ଭିଡ଼ିଓ ଦେଖିକି କେଉଁଝରରୁ ଆସିଥିଲେ। ତାଙ୍କର ଗାଡ଼ିର ଫୁଲ୍ ବଡି ଡେଣ୍ଟିଂ ପେଣ୍ଟିଂ ଆବଶ୍ୟକତା ଅଛି କିନ୍ତୁ ଭାଇଙ୍କର ଗୋଟେ କଣ୍ଡିସନ୍ ଥିଲା କି ମୋତେ 10 ଦିନ ଭିତରେ ଗାଡ଼ିଟି କମ୍ପ୍ଲିଟ୍ ରେଡ଼ି କରି ଶୋରୁମ୍ କଣ୍ଡିସନ୍ରେ ମୋତେ ଗାଡ଼ିଟିକୁ ଆପଣ ଦେବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିର କାମ ଷ୍ଟାର୍ଟ ହେଇଯାଇଛି। କମ୍ପ୍ଲିଟ୍ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ କେମିତି ପ୍ରୋସିଜିଅରରେ ଗାଡ଼ିର କାମ କରାଯାଉଛି। ବର୍ତ୍ତମାନ ଭାଇଙ୍କ ଗାଡ଼ିର ପୁରା କାମ ସରିଯାଇଛି। ଗାଡ଼ିଟି ପୁରା ରେଡ଼ି ହେଇଯାଇଛି। ଆପଣ ଦେଖୁଥିବେ ବିଫୋର୍ କଣ୍ଡିସନ୍ ଗାଡ଼ିରେ କେମିତି ଥିଲା ଆଉ ଏବେ ଗାଡ଼ି କାମ ହେଲା ପରେ କେମିତି ଚମକୁଛି। ଏମିତି ଆମ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ, ସେୟାର କରନ୍ତୁ। ଯାହା ବି ଗାଡ଼ିର କାମ ଦରକାର ଅଛି ଆମ ପାଇଁ ଉପରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।